अरे प्रिया सकाळ सकाळ कुआडे जायछि? मु जानिछि प्रिया कुआडे जायछि आउ से देवराज मानसिंह संगरे आज कौन करिवो, किंतु एबे किंतु मां को मु से विषय रे किछि भी कहि परिबिनि। पल्लवी, प्रिया कुआडे जायछि? हाँ माँ, प्रिया टे बाहर को काम रे जाए छे, तो व्यस्त होने से जल्दी फेरी आसब। ए सुन, आज 12टा सुधा मु ए होटल टाकु बिकी देवी, किंतु ता पूर्वरु तमे से गीतार ठेला टाकु 40 पोड़ी पाउंस कर दवा को बा, बुझेला? एने जाके एस्कॉर्ट। अरे भाई, मैंने एबे खाइबा तैयारी है नहीं, आउ टिके समय लगिबो, आपण मैंने परे आसंतु। आउ हाँ, ए सब जिनस एठे पसेनी, तेणु एगुडा आनिबेनी ठीक। ए सब जिनस आमे आमो पे आनु, ए सब आनिछु तमरे एठेला गाडी पे। माने माने ये सब कौन कौन हो चीज़ सबो? ये कौन कर चुका मैं? अरे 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 Ah!
तम महाराज महाराणी केते बळे आसीबे बुझले आज्ञा सी हूँ राजस्थान गड़र महाराज आहाराणी सी टाइम आसवे ना तुम टाइम आसवे तुम अपेक्षा कर तर तो टाइम हे से ठीक टाइम पहुँचे ओके बस अपेक्षा कर समस्ते ठिया जा महाराजा महाराणी आसुच आज्ञा सांधान पोजिशन ठिया षंड सांधान पोजिशन ने षंड कौन कर मन रख महाराजा आ महाराणी सहित भलरे मापी चुपी कथा हम जदि तक मुंड थे गरम हो जाए सीधा सुली रे चढ़े देवे ओहो राजेश्वरी डरुच कहीं आम तो आम होटेल बिकवाक आस ताको संगरे आमर आउ कौन कथबार्ता अच्छी फालतुटार डर चो कहीं छाड़ कहीं महाराज महाराणी आसीगले देख स्वस्ति न पूहा विश्वविदा स्वस्ति न सारिचो अरिष्टनेमि स्वस्ति नो बृहस्पति ददातु शांताकारं भुजगशयनं पद्मनाभं सुरेशम्। ये कौन कौच तमे तम मान कौन आमे मैंने तीन सौ वर्ष तलर मोगल साम्राज्य समय रा राजाराणी भाया देखा जाऊ क्षमा करदे आज्ञा कौटि कौन कथबार्ता हूँ से गुड़ाक ये जानी ना से भूलभाल जहा इच्छा ता कही जा हाँ हाँ चेहरा देखे लगुच शिक्षा देखा बस ना अच्छा मिस्टर देवराज तुम पाखरे
ବିକ୍ରି କରିବା ପାଇଁ କଣ ପ୍ରପର୍ଟି ଅଛି? ଆଜ୍ଞା, ମୋର ଗୋଟେ ଛୋଟିଆ ହୋଟେଲଟେ ଅଛି, ସେଇ ଗୋଟାକ ବିକିବା କଥା ଆଉ। ଆଚ୍ଛା, ସେଇଟା କଣ ତମର? ହଁ, ମୋର ମୋର ମୋ ନିଜର ସେଇଟା। ତମେ ଠିକ କହୁଛ ତ, ସେଇଟା ତମ ନିଜର ବୋଲି? ନାଇଁ ମାନେ, ହଁ, ମୋ ପ୍ରଥମ ସ୍ତ୍ରୀର। ଏବେ ସିଏ ସେଇଟାକୁ ମତେ ଦେଇଦେଇଛି। ବହୁତ ବଡ଼ ଜାଗା ଆଜ୍ଞା, ଆପଣ ଦେଖିଲେ ଖୁସି ହେଇଯିବେ। ହଁ, ଖାଲି ମତେ ଗୋଟେ କଥା କୁହନ୍ତୁ, ଆପଣ ସେ ଜାଗାର ଦାମ କେତେ ଦେବେ? ଦାମ କଥା ଆମକୁ ପଚାରନି, ସେ ପ୍ରପର୍ଟିର ଯେତେ ବି ଦାମ ହେଇଥାଉ, ଆମକୁ ଯଦି ଥରେ ପସନ୍ଦ ଆସିଗଲା ସେ ପ୍ରପର୍ଟି ଆମେ କିଣି ନଉ। ଏଇ ଯୋ ଫାଇଭ ଷ୍ଟାରରେ ତମେ ମାନେ ବସିଛ, ସେ ପ୍ରପର୍ଟି ଆମେ କିଣି ସାରିଛୁ। ସତରେ ଆଜ୍ଞା, ତାହେଲେ ତ ଆମ ହୋଟେଲଟା କିଣିବା ଆପଣଙ୍କ ପାଇଁ ଗୋଟେ ସାଧାରଣ କଥା। ଆଚ୍ଛା, ତମେ ସେ ଜାଗାଟାକୁ କେତେ ଟଙ୍କାରେ ବିକିବ ବୋଲି ଡିସାଇଡ କରିଛ? ଗୋଟିଏ ଟଙ୍କା? ଗୋଟିଏ ଟଙ୍କା? ଗୋଟିଏ ଟଙ୍କା କଣ ବେଶୀ ହେଇଗଲେ କିରାଣି ସାହେବ? ତାହେଲେ ନବେ, ନବେ ଲକ୍ଷ। କଣ ନବେ, ନବେ ଲକ୍ଷ? ହଁ ଆଜ୍ଞା, ଅତି କମ୍ରେ ସେ ଜାଗା ଦାମ ତ ସେଇଆ ହିଁ ହବ, ତାଠୁ କମ୍ ହେଲେ ପୋଷେଇବନି ଆଜ୍ଞା। ଜାଗାର ସମସ୍ତ ପ୍ରକାର ଡକ୍ୟୁମେଣ୍ଟ ଆମର ଦରକାର। ଆଉ ଶୁଣନ୍ତୁ, ଏ ଡିଲ୍ ଥରେ ଫାଇନାଲ ହେଇଗଲା ପରେ ଆଉ ତାକୁ କ୍ୟାନସଲ କରିହବନି। ହଁ ଆଜ୍ଞା, ଜାଗା ବଦଳରେ ଆମକୁ ଟଙ୍କାଟା ମିଳିଗଲେ ଆମର ଆଉ କିଛି ଅସୁବିଧା ନାହିଁ, ପୁରା ହୋଟେଲଟା ମୁଁ ଆପଣଙ୍କ ନାଁରେ କରିଦେବି। ହଁ ଆଜ୍ଞା, ତାହେଲେ ଏ ଡିଲ୍ଟା ଫାଇନାଲ କରିଦିଅନ୍ତୁ। ସିଗ୍ନେଚର ଆଗ, ସିଗ୍ନେଚର। ହଁ ହଁ ଆଜ୍ଞା, କୋଉ ଜନ୍ମରେ ମୁଁ କି ପାପ କରିଥିଲି କେଜାଣି, ସେ ପାପର ଫଳ ମୋତେ ଏଇ ଜନ୍ମରେ ଭୋଗିବାକୁ ପଡୁଛି।
ସତରେ ଏ ହୋଟେଲଟା ବହୁତ ଦୂର ଚାଲିଗଲା। ଏବେ ଯୋଉ ଠେଲା ଗାଡ଼ିରେ ମୁଁ ବେପାର କରି ମୋ ପେଟ ପୋଷୁଥିଲି, ମୋ ପରିବାର ଚଳାଉଥିଲି, ସେଇଟା ବି ଜଳି ପୋଡ଼ି ପାଉଁଶ ହେଇଗଲା। ଏବେ କ'ଣ କରିବି କ'ଣ କରିବି। ଆଣ୍ଟି ଆପଣ ଜମା ବି କାନ୍ଦନ୍ତୁନି, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସମୟ ପୁଣି ସବୁ ଠିକ କରିଦବ। ଆଣ୍ଟି ଆପଣ ଏମିତି ସାହସ ହରିଦେଲେ ହବନି। ଆଣ୍ଟି ମୁଁ ତ ଯେତିକି ଜାଣିଛି ଆପଣ ଜୀବନରେ ବହୁତ ଷ୍ଟ୍ରଗଲ କରିଛନ୍ତି, ଧୈର୍ଯ୍ୟର ସହିତ ସବୁ ପରିସ୍ଥିତିର ସାମ୍ନା କରିଛନ୍ତି, ଏବେ ବି ଆପଣଙ୍କ ମନକୁ ଟାଣ କରି ସବୁ ପରିସ୍ଥିତିର ସାମ୍ନା କରିବାକୁ ହବ। ତା ଛଡ଼ା ଆପଣଙ୍କ ପାଖରେ ତ ଏତେ ଭଲ ଲୋକ ଅଛନ୍ତି, ପ୍ରିୟା ଭଳିଆ ଗୋଟେ ଝିଅଟେ ଅଛି ଆପଣଙ୍କ ପାଖରେ, ସେ ଏକା ସବୁ ସାମ୍ନା କରିଦବ। ଆଣ୍ଟି ଜମା ବି କାନ୍ଦନ୍ତୁନି, ଆପଣ ସବୁ ଠିକ ହେଇଯିବ। ନାଇଁ ରେ ମା, ଆଉ କ'ଣ ଠିକ ହବ ଏଇ ସମୟରେ, ମୋ ପାଖରେ ମୋ ଝିଅ ରହିବା ନିହାତି ଦରକାର ଥିଲା, କିନ୍ତୁ କିନ୍ତୁ ସେ କୁଆଡ଼େ ଯାଇଛି କେଜାଣି, ଯେତେ ଫୋନ କଲେ ସେ ଫୋନ ବି ଉଠଉନି, କ'ଣ କରିବି ମୁଁ କିଛି ବୁଝିପାରୁନି। ମୁଁ ବି ପ୍ରିୟାକୁ ଫୋନ କରିଥିଲି ହେଲେ ପ୍ରିୟା ଜମା ବି ଫୋନ ଉଠଉନି, କୁଆଡ଼େ ଯାଇଛି କେଜାଣି। ଆପଣ କାନ୍ଦନ୍ତୁନି, ନିଅନ୍ତୁ ଆଜ୍ଞା, ମୁଁ ସବୁ ପେପରରେ ସାଇନ କରିଦେବି। ଆଜିଠୁ ଏ ହୋଟେଲ ଆପଣଙ୍କର, ନିଅନ୍ତୁ। ଆମେ ତାହେଲେ ଏଥର ଆସୁଛୁ। ନମସ୍କାର। ତମ ହୋଟେଲ ଏବେ କେହି ବି ନେଇପାରିବେନି ତମ ପାଖରୁ, ସେଟା ଆଣ୍ଟିକୁ ଦେଖିଲେ ବହୁତ ଖୁସି ଲାଗିବ। ଗୀତାଞ୍ଜଳି ମାନସିଂର ଯୋଉ ହୋଟେଲଟା ଆମ ହାତକୁ ଆସିଥିଲା, ସେଇଟା ଆମେ ଜଣକୁ ସେଲ୍ କରିବାକୁ ଆସିଥିଲୁ। ଆପଣଙ୍କୁ ବିକି ବୋଲି ଭାବିଥିଲୁ, ହେଲେ ଆପଣଙ୍କ ଠାରୁ ଜଣେ ବଡ଼ ପାର୍ଟି ଆମକୁ ମିଳିଗଲେ। ବଡ଼ ପାର୍ଟି କିଏ? ସିଏ କିଏ ଏମିତି ଏଠି ଅଛି? ସେ ରାଜସ୍ଥାନରୁ ଜଣେ ମହାରାଜା ମହାରାଣୀ ଆସିଛନ୍ତି, ସେଇ ଆମଠୁ ଜାଗାଟା କିଣିନେଲେ।
ତୁ କ'ଣ କଥା ହେବେ ଚାଲୁ ଆମେ ଟିକେ ଶୁଣିବା। ମତେ ଲାଗୁଛି ମୁଁ ଆପଣଙ୍କୁ ବୋଧେ କୋଉଠି ଦେଖିଛି। କ'ଣ କହୁଛନ୍ତି ଆପଣ? ମୁଁ ତ କାହିଁ ଆପଣଙ୍କୁ କେବେ ଦେଖିନି। ହଁ ଅବଶ୍ୟ ଆପଣ ମୋତେ କୌଣସି ଟିଭି ବା ନ୍ୟୁଜ୍ ପେପରରେ ଦେଖିଥିବେ। ୟାଙ୍କର ଏତିକି ବେଳକୁ ଆସିବାର ଥିଲା? ହଁ ଆପଣଙ୍କ କଥା ଠିକ ହେଇପାରେ, ମେ ବି ମୁଁ କୋଉ ଟିଭି ନ୍ୟୁଜ୍ ପେପରରେ ହିଁ ଦେଖିଥିବି ଆପଣଙ୍କୁ। ମୁଁ ଗୋଟେ କଥା ବୁଝିପାରୁନି, ଆପଣମାନେ ଏ ଗାଁରେ ଜମି କିଣିକି ଏତେ ଗୁଡ଼ା ଟଙ୍କା ଇନଭେଷ୍ଟ କରିବା ପାଇଁ କ'ଣ ପାଇଁ ଭାବୁଛନ୍ତି?